ଗୋଟିଏ ଘନା ଜଙ୍ଗଲ ଥିଲା। ସେଠିରେ ଗୋଟିଏ ଶକ୍ତିଶାଳୀ ସିଂହ ରହୁଥିଲା। ସମସ୍ତ ଜନ୍ତୁ, ସିଂହ, ସାମ୍ଭର ଆଉ ଲୋମଣୀ ତାଙ୍କୁ ଡରୁଥିଲେ। ତାଙ୍କ ସହିତ ଗୋଟିଏ ଲୋମଡ଼ି ରହୁଥିଲା, ଯିଏ ତାଙ୍କର ସଲାହକାର ଥିଲା ଆଉ ଚାଲାକିରେ ମାହିର ଥିଲା। ଏକ ଦିନ ସିଂହ କେଇଦିନ ଧରି ଶିକାର ନ କରିପାରି ଭୋକରେ ବହୁତ ପୀଡ଼ିତ ହେଇଯାଇଥିଲା। ସେହି ସମୟରେ ତାଙ୍କୁ ଗୋଟିଏ ସିଧାସାଧା ସାମ୍ଭର ଦେଖିଲା, ଯେ ଗାଛର ପତ୍ତା ଖାଇ ରହୁଥିଲା। ଲୋମଡ଼ି କହିଲା, "ମହାରାଜ, ଏହି ସାମ୍ଭରକୁ ଧୋକାରେ ବୁଲାଇବା। ଆପଣ ତାଙ୍କ ଉପରେ ଝପଟ୍ଟା ମାରିପାରିବେ।" ସିଂହ କହିଲା, "କିପରି?" ଲୋମଡ଼ି କହିଲା, "ମୁଁ ସେକୁ କହିବି ଯେ ଆପଣ ବହୁତ ବିମାର ଅଛନ୍ତି ଆଉ ତାଙ୍କୁ ସେଥିପାଇଁ ଡାକୁଛନ୍ତି।" ଲୋମଡ଼ି ଗଲା ଆଉ ସାମ୍ଭରକୁ କହିଲା, "ସିଂହ ମହାରାଜ ବହୁତ ବିମାର ଅଛନ୍ତି। ସେ ଆପଣଙ୍କୁ ୟାଦ କରୁଛନ୍ତି।" ସାମ୍ଭର କହିଲା, "ଠିକ୍ ଅଛି, ମୁଁ ଦେଖିବାକୁ ଆସୁଛି।" ଯେହେତୁ ସାମ୍ଭାର ସିଂହର ଗୁହାକୁ ପହଞ୍ଚିଲା, ସିଂହ ତାଙ୍କ ଉପରେ ଆକ୍ରମଣ କଲା, କିନ୍ତୁ ପୂରି ତରହ ସଫଳ ହେଇପାରିଲାନି ଆଉ ସାମ୍ଭର ପଡ଼ିଗଲା। ଲୋମଡ଼ି ପୁଣି ଚାଲ ଚଲିଲା ଆଉ ସାମ୍ଭରକୁ ଫେରି ବୁଲେଇଲା। ମହାରାଜ ପଛତାଉଛନ୍ତି, କହୁଛନ୍ତି ଯେ ସେ ଭୁଲ କରିଥିଲେ। ସେ ଏବେ ମାଫି ମାଗୁ ଚାହୁଁଛନ୍ତି। ଭୋଳା ସାମ୍ଭର ଫେରି ଆସିଗଲା। ଏଥର ସିଂହ ମୌକା ନ ଛାଡ଼ିଲା ଆଉ ସାମ୍ଭରକୁ ମାରିଦେଲା। ତାପରେ ସିଂହ କହିଲା, "ମୁଁ ଜରା ନଦୀକୁ ପାଣି ପିଇବା ପାଇଁ ଯାଉଛି, ତାପରେ ଖାଇବି।" ଯେହେତୁ ସିଂହ ଗଲା, ଲୋମଡ଼ି ସାମ୍ଭରର ହୃଦୟ ଖାଇଦେଲା। ସିଂହ ଫେରି ଆସି କହିଲା, "ଦିଲ କହଟେ ଗଲା?" ଲୋମଡ଼ି କହିଲା, "ମହାରାଜ, ଯଦି ଏ ସାମ୍ଭର ପାଖରେ ଦିଲ ଥାନ୍ତା, ତାହେଲେ ସେ ଫେରି କେମିତି ଆସିଥାନ୍ତା?"